Hello guys, welcome back to my channel. Today let's make ମାଛ ବେସର। ମାଛ ମସଲା ଯେତେ ଖାଇଲେ ବି ସେ ଯେଉଁ ସୋରିଷ ଟିକେ ପଡ଼ିକି ମାଛ ବେସରଟା ହେଇଥିବ ତାର ଟେଷ୍ଟଟା ଯେଉଁ ଭଳିଆ ସେଟା ମସଲାରେ ନାହିଁ। ଆଉ ଟିକେ ତା ସହିତ ଖଟା, କଞ୍ଚା ଆମ୍ବ ନହେଲେ ଆମ୍ବୁଲ, ପୁରା ହେଭେନ୍। ସେଥିପାଇଁ ମୁଁ ନେଇଛି 5ରୁ 6 ଚାମଚ ମଷ୍ଟାର୍ଡ ସିଡ୍, ଯେଉଁଟାକି ୟେଲୋ ମଷ୍ଟାର୍ଡ। ବ୍ଲାକ୍ ମଷ୍ଟାର୍ଡ ସିଡ୍ଟା ଟିକେ ୟେଲୋ ଠାରୁ ଅଧିକ ପିତା ଥାଏ। ଯଦି ବି ବ୍ଲାକ୍ ନେଉଛ ତାହେଲେ ୟାର ଅଧା ନେବ। ଏଥିରେ ଆମେ ମିଶାଇବା 1 ଚାମଚ ଜିରା, ତାପରେ ଆମେ ମିଶାଇବା 4ରୁ 5ଟା କଞ୍ଚା ଲଙ୍କା। ସେଥିରେ ଆଡ଼୍ କରିବ 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଏଇଟା ମଷ୍ଟ ଆଡ଼୍ କରିବ। ଦେନ୍ 6ରୁ 7 ପିସ୍ ରସୁଣ ପାଖୁଡ଼ା। ଏଥିରେ ଅଦାରେ କିଛି କାମ ନାହିଁ, ଯଦି ତୁମ ଅଦା କହୁଛି ମୁଁ ପଡ଼ିବି ତାହେଲେ ପକାଇଦେବ ଆଉ। ନେକ୍ସଟ ୟାକୁ ଆମେ ମିକ୍ସ କରିକି ଗ୍ରାଇଣ୍ଡିଙ୍ଗ କରି ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ତାପରେ ଆମେ ଯେଉଁ ମାଛ ନେଇଥିବା ସେଟାକୁ ମ୍ୟାରିନେଟ୍ କରିବା ୟୁଜିଂ ସଲ୍ଟ ଆଉ ହଳଦୀ। ଯେମିତି ହଳଦୀ ଆଉ ଲୁଣ ମାଛର 2 ସାଇଡ଼୍ରେ ଭଲସେ ଲାଗିବ। ନେକ୍ସଟ ଆମେ ଏଥିରେ ଆଡ଼୍ କରିବା ଲଙ୍କା ଗୁଣ୍ଡ। ମ୍ୟାରିନେଟ୍ର 15 ମିନିଟ୍ ପରେ ମାଛକୁ ଫ୍ରାଏ କରିବା ୟୁଜିଂ ମଷ୍ଟାର୍ଡ ଅଏଲ୍। ଆଜି ସବୁ କାମ ସୋରିଷରେ ହେବ। ଦେନ୍ ତେଲ ଗରମ ହେଲା ପରେ ଆମେ ଆଡ଼୍ କରିବା ଆମର କାଟଲା। ଆଚ୍ଛା ସରି, ଏଇଟା ହେଉଛି ଲାବିଓ ରୋହିଟା। ଏଇଟା ହେଉଛି ରୋହି ମାଛ। ରୋହି ମାଛର ସାଇଣ୍ଟିଫିକ୍ ନେମ୍ ହେଉଛି ଲାବିଓ ରୋହିଟା। କାଟଲାଟା ହେଉଛି ଭାକୁର ମାଛର ସାଇଣ୍ଟିଫିକ୍ ନେମ୍। ଏମିତି ମାଛକୁ ଆମେ ଲୋ ଫ୍ଲେମ୍ରେ ଫ୍ରାଏ କରିବା। ପ୍ୟାନ୍ରେ ମୂଳଠୁ ଜାଗା ନାହିଁ, ଆଉ ଜଣେ କହୁଛି ମୁଁ ବି ଫ୍ରାଏ ହେବି। ମୁଁ କହିଲି ଟିକେ ରହିଯା, ସେ ଟିକେ ୱେଟ୍ ଲସ୍ କରନ୍ତୁ, ତ ଅପେକ୍ଷା କରିବାକୁ ନାରାଜ ଆଉ। ଏଇ ପେଟ ପିସ୍, ଯେଉଁ ପେଟକୁ ଖାଇବା ପାଇଁ ପିଲାବେଳେ ପିଟାପିଟି। ପେଟ ପିସ୍ର ଟେଷ୍ଟଟା ବି ଭଲ ଲାଗେ, କାହିଁକିନା ସେଇଟା ଟିକେ ଫ୍ୟାଟ୍ ପରସେଣ୍ଟେଜ୍ ଅଧିକ ଥାଏ, ସେଥିପାଇଁ ଟେଷ୍ଟ ଲାଗେ। ଏମିତି ଗୋଲ୍ଡେନ୍ ହେଲା ଯାଏ ଆମେ ମାଛର 2 ସାଇଡ଼୍କୁ ଫ୍ରାଏ କରିଦେବା ଭଲସେ। ମାଛ ଭଜାଟା ଏତେ ବଢ଼ିଆ ଦେଖାଯାଉଥିଲା, ମୁଁ ଭାବୁଥିଲି ଟିକେ ପଖାଳ ବାଡ଼େଇ ଦେଇଥାନ୍ତି। ପଖାଳଟା ନଥିଲା, ଆଉ ଛାଡ଼ କ'ଣ କରିବା। ତାପରେ ଆମେ ନେବା କିଛି ତେଲ। ମୁଁ ସେଇ ମାଛ ଭଜାର ଏକ୍ସଟ୍ରା ଅଏଲ୍ଟାକୁ ଏଥିରେ ଆଡ଼୍ କରୁଛି। ଆଉ ଟିକେ ଏକ୍ସଟ୍ରା ଅଏଲ୍ ମଧ୍ୟ ଆଡ଼୍ କରିବାକୁ ପଡ଼ିବ, କାହିଁକିନା କ୍ୱାଣ୍ଟିଟି ଟିକେ କମ୍ ଥିଲା ତେଲର। ତୁମେ ସେଇ ସେମ୍ ପ୍ୟାନ୍ ୟୁଜ୍ କରିବ ଯଦି ତୁମ ପ୍ୟାନ୍ଟା ବଡ଼ ଥିବ। ମୋର ଛୋଟ ଥିଲା, ସେଥିପାଇଁ ଆଉ ଗୋଟେ ନେବାକୁ ପଡ଼ିଲା। ସେଥିରେ ଆଡ଼୍ କରିବ 1 ଚାମଚ ପଞ୍ଚଫୁଟଣ। ଏଠି ପିଆଜର ବେଶୀ କିଛି କାମ ନାହିଁ, ଗ୍ରେଭିଟା ସୋରିଷ ପେଷ୍ଟରେ ହିଁ ହେବ, ସେଥିପାଇଁ ଯେତେ କମ୍ ପିଆଜ ପକାଇବ ସେତେ ଭଲ। ମୁଁ ଏଠି ହାଫ୍ କେଜି ମାଛ ପାଇଁ 1 ଛୋଟ ପିଆଜ ନେଇଛି। ପିଆଜଟା ଖାଲି ଗ୍ରେଭିରେ ସୁଇଟନେସ୍ ଆଡ଼୍ କରିବ, ସେମିତି ସେଇ ଅନୁସାରେ ପିଆଜ ଆଡ଼୍ କରିବ। ଫୁଟଣ ଫୁଟିବା ପରେ ପିଆଜଟା ଆଡ଼୍ କରିବା। ପିଆଜକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ମିକ୍ସ କରିବ, ଯେମିତି ପିଆଜ ନ ପୋଡ଼େ। ଯଦି ପୋଡ଼ିଲା ପିଆଜ ମିଠା କ'ଣ କରିବ, ଡାଇରେକ୍ଟ ପିତା କରିଦେବ। ବାସ୍ ପିଆଜକୁ ଏତିକି ହିଁ ଫ୍ରାଏ କରିବ। ଦେନ୍ ଆମେ ଏଥିରେ ଆଡ଼୍ କରିବା ଆମେ ଯେଉଁ ପେଷ୍ଟ ବନେଇଥିଲେ। ପେଷ୍ଟ ଆଡ଼୍ କରିକି ଭଲ ଭାବରେ ମିକ୍ସ କରିବା। ଏକ୍ସଟ୍ରା ଯେଉଁଟା ବି ଲାଗିଥିବ ଗିନାରେ ସେଟା ବି ଆଡ଼୍ କରିଦେବା ପାଣି ମିଶାଇକି। ଏବେ ଏଥିରେ ଆମେ ଆଡ଼୍ କରିବା 1 ଚାମଚ ଫିସ୍ ମସଲା। ଏଇଟା ଅପସନାଲ୍ ଅଛି, ଯଦି ଅଛି ତ ଆଡ଼୍ କରିବ, ନହେଲେ ସ୍କିପ୍ କରିଦେବ। ଆଉ ହାଫ୍ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ। ଏବେ ଭଲ ଭାବରେ ମସଲାକୁ ଆମେ କଷିବା 2ରୁ 3 ମିନିଟ୍ ପାଇଁ। ଦେନ୍ ଆମେ ଏଥିରେ ଆଡ଼୍ କରିବା ଗରମ ପାଣି। ଯେତିକି ଗ୍ରେଭି ଦରକାର ତାଠାରୁ ଅଳ୍ପ ଅଧିକ ପାଣି ଆଡ଼୍ କରିଥିବ। ପାଣି ଆଡ଼୍ କଲା ପରେ 3ରୁ 4 ମିନିଟ୍ ପାଇଁ ଫୁଟିବାକୁ ଦେବ। ଏବେ ଆମେ ଏଥିରେ ଆଡ଼୍ କରିବା କଞ୍ଚା ଆମ୍ବ।
ଆମ୍ବୁଲ ତ ଆମ ପାଖରେ ନଥିଲା, କଞ୍ଚା ଆମ୍ବ ବି ମିଳିଲାନି, ସେଥିପାଇଁ ଆମେ ଆଡ଼୍ କରିବା ଅଧା ପାଚିଲା ଅଧା କଞ୍ଚା। ମୋତେ ଘରକୁ ଯାଇକି ଆମ୍ବୁଲ ଆଣିବାକୁ ପଡ଼ିବ ଆଉ। ସେମିତି କିଛି ରୁଲ୍ ନାହିଁ କେଉଁ ସାଇଜ୍ରେ ଆମ୍ବଟାକୁ କାଟିବ। ମୁଁ ଏଥିପାଇଁ ପତଳା ପତଳା କରିକି କାଟିଛି, କାହିଁକିନା ଯେତେବେଳେ ବାଇଟ୍ଟା ନେବା ଆମେ, ବାଇଟ୍ରେ ଯେତେ କମ୍ ପୋର୍ସନ୍ ଆମ୍ବ ଆସିବ ସେତେ ଟେଷ୍ଟି ଲାଗିବ, ନହେଲେ ଅଧିକ ଆସିଲେ ଖଟା ଲାଗିବ, ଟୋଟାଲ୍ ଟେଷ୍ଟ ସ୍ପଏଲ୍ ହେଇଯିବ। ଆଉ ମୋଷ୍ଟ ନେସେସାରୀ ଖଟା ବି ଟିକେ ଆସିବା ଦରକାର। ଏବେ ଆମେ ଏଥିରେ ଆଡ଼୍ କରିବା ଆମର ମାଛ ଭଜା। ଆରେ ହଁ, ଲାଷ୍ଟକୁ ଗୋଟେ ଟମାଟୋ କାଟିକି ରଖିଥିବ ଏଥିରେ ଆଡ଼୍ କରିବ, କାହିଁକିନା କଞ୍ଚା ଟମାଟୋର ଯେଉଁ ସ୍ମେଲ୍ଟା ଥାଏ ସେଇଟା ଟିକେ ଭଲ ଲାଗେ। ଲାଷ୍ଟକୁ ଏଥିରେ ଆମେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ଲୋ ଫ୍ଲେମ୍ରେ 3 ମିନିଟ୍ ପାଇଁ କଭର୍ କରିଦେବା। ଆଉ ଲାଷ୍ଟକୁ ଆମେ ଆଡ଼୍ କରିବା ଧନିଆ ପତ୍ର। ମାଛ ଆଡ଼୍ କରିବାର 5 ମିନିଟ୍ ଭିତରେ କୁକିଂ ପ୍ରୋସେସ୍ ଯେମିତି ଶେଷ ହୋଇଯିବା ଦରକାର, ନହେଲେ ବନଉଥିବ ମାଛ ବେସର ବନ जाएगा भरता। फिर मत बोलना बताया नहीं। ଏବେ ଆମର ଖାଣ୍ଟି ଦେଶୀ ମାଛ ବେସର କମ୍ପ୍ଲିଟ୍। ଦିସ୍ ରେସିପି ୱାଜ୍ ଇନ୍ସପାୟାର୍ଡ ବାଇ ମୋ ବୋଉ। ଏଇଟା ମୋ ବୋଉ ପାଖରୁ ହିଁ ମୁଁ ଶିଖିଥିଲି। ଏଇଟାକୁ ଥରେ ବନାଅ, ସବୁବେଳେ ବନେଇକି ଖାଇବାକୁ ଇଚ୍ଛା ହେବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।